2020 ମସିହା ସଭିଙ୍କୁ ଦୁଃଖ ଦେଇ ବିଦାୟ ନେବାକୁ ବସିଥିବା ବେଳେ ଏ ହାଡ଼ଭଙ୍ଗା ଶୀତ ତାର ପସରା ମେଲେଇ ବସିଛି। ଏହି ହାଡ଼ଭଙ୍ଗା ଶୀତରୁ ଅସହାୟ ବିକଳାଙ୍କ ନିରାଶ୍ରୟ ଓ ବୃଦ୍ଧ ଲୋକଙ୍କୁ ରକ୍ଷା କରି ତାଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଟିମ୍ ହ୍ୟୁମାନିଟି ରାଜକନିକା ଶାଖା ତରଫରୁ ଏକ ନିଆରା ପ୍ରୟାସ କରାଯାଇଛି। ଭୁବନେଶ୍ୱରର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିବା ସହିତ ରାଜନଗର ଶାଖାର ସମସ୍ତ ଗ୍ରୁପ୍ ସଦସ୍ୟ ଉପସ୍ଥିତ ଥିଲେ। ରାଜକନିକା ସ୍ଥିତ ରାଜପାର୍ଟୀ ମେଲଣ ପଡ଼ିଆରେ ସବୁ ମେମ୍ବର ଉପସ୍ଥିତ ହୋଇ ଗ୍ରୁପ୍ର ପ୍ରଥମ ପ୍ରୟାସ କେମିତି ସଫଳ ଭାବରେ ସମ୍ପାଦନ ହେବ ତାର ଖସଡ଼ା ପ୍ରସ୍ତୁତ କରି ରାଜକନିକାର ପ୍ରତି ଗାଁରେ କେମିତି ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରି ଶୀତଦାଉରୁ ରକ୍ଷା କରାଯାଇପାରିବ। ପ୍ରଥମ ଦିନରେ କାଟଣାବଣିଆ ଓ କୋଇଲପୁର ପଞ୍ଚାୟତର ସମସ୍ତ ଗ୍ରାମର ଅସହାୟ ଲୋକଙ୍କ ପାଖରେ ପହଞ୍ଚି କମଳ ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ବାକି ଗ୍ରାମରେ ବର୍ଷର ଶେଷ ସୁଦ୍ଧା କମଳ ବଣ୍ଟନ କରି ଅସହାୟ ଲୋକଙ୍କ ମୁହଁରେ ହସ ଫୁଟାଇ ଏ 2020 ବର୍ଷକୁ ବିଦାୟ କରିବାର ଏ ନିଷ୍ପତ୍ତିକୁ ସବୁ ମେମ୍ବର ସ୍ୱାଗତ କରିଛନ୍ତି। ଏଥିସହିତ ଭୁବନେଶ୍ୱରରୁ ଆସିଥିବା ବରିଷ୍ଠ ମେମ୍ବରମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ଅତିଥି ସେବା କରି ଆଜିର ଦିନକୁ ସୁନ୍ଦର ଭାବରେ ପାଳନ କରିଛନ୍ତି। ରାଜକନିକା ବ୍ଲକରେ ମୋଟ 163 ଗ୍ରାମରୁ ପ୍ରଥମ ପର୍ଯ୍ୟାୟରେ ପୂର୍ବ ଏବଂ ମଧ୍ୟକନିକାର ମୋଟ 55 ଗ୍ରାମର ଅସହାୟ ଓ ନିରାଶ୍ରୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏହା ଆଗାମୀ 2-3 ଦିନ ଭିତରେ ଶେଷ କରିବାର ନିଷ୍ପତ୍ତି ନିଆଯାଇଛି। ଆଜିର ଏ କାର୍ଯ୍ୟକ୍ରମରେ ଭୁବନେଶ୍ୱର ପକ୍ଷରୁ 7 ଜଣ ଏବଂ ରାଜକନିକା ତରଫରୁ 15 ଜଣ ସଦସ୍ୟ ଯୋଗଦାନ କରିଥିଲେ। ଆଜି ଦିନ ଭିତରେ 25 ଗ୍ରାମର 70 ଜଣ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଅଛି। ଆଜିର ସଫଳ କାର୍ଯ୍ୟକ୍ରମ ପାଇଁ ଟିମ୍ର ସଭାପତି ନାରାୟଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ମାର୍ଶାଘାଇରୁ ସୌଭାଗ୍ୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।